Welcome to my YouTube channel. ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ। ଆଜି ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ହିଷ୍ଟ୍ରି, ଯେଉଁଟା ସୋସିଆଲ୍ ଷ୍ଟଡ଼ିର ସୋମବଂଶର ମାରାଥନ୍ କ୍ଲାସ୍। ନେକ୍ସଟ ଆମର ବାକି ଥିଲା ଗଙ୍ଗବଂଶ ଓ ସୂର୍ଯ୍ୟବଂଶ। ଏ ଦୁଇଟିର ମାରାଥନ୍ କ୍ଲାସ୍ ମୁଁ ଭାବୁଛି ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରିବାର ଅଛି। ତ ସେଥିପାଇଁ ଆଜି ଆମେ ଷ୍ଟାର୍ଟ କରିବା ଗଙ୍ଗବଂଶ। ପ୍ରଥମେ ଗଙ୍ଗବଂଶ। ଗଙ୍ଗବଂଶର ପ୍ରତିଷ୍ଠାତା କିଏ? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପରେ ଆସିଲେ କ'ଣ? ପ୍ରଥମ ନରସିଂହ ଦେବ, ତାପରେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ଚତୁର୍ଥ ଭାନୁଦେବ ବା ମତ ଭାନୁଦେବ, ଶେଷ ରାଜା ଗଙ୍ଗବଂଶର। 1110 ଖ୍ରୀଷ୍ଟାବ୍ଦରେ କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ପରାସ୍ତ କରି ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶ ଅଧିକାର କରିଥିଲେ। ଦୀର୍ଘ 300 ବର୍ଷ ଶାସନ କରିଥିଲେ ସେ। ପୁରୀର ଜଗନ୍ନାଥ ମନ୍ଦିର ସେ ନିର୍ମାଣ କରିଥିଲେ। କିଏ? ଚୋଡ଼ଗଙ୍ଗ ଦେବ। ପ୍ରଥମ ନରସିଂହ ଦେବକୁ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କହନ୍ତି। ସେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ଆଉ ତାଙ୍କର ଯେଉଁ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳ ତାଙ୍କର ରାଜଧାନୀ ଥିଲା। ପ୍ରଥମ ବଜ୍ରହସ୍ତ ଦେବ ଓ ରାଜାରାଜ ଦେବଙ୍କ ଦ୍ୱାରା ଗଙ୍ଗବଂଶ ପରାକ୍ରମୀ ହେଲା। ଏହା କେଉଁଠି? ବଂଶଧାରା ନଦୀ କୂଳରେ ହୋଇଥିଲା। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗନଗର ଗଙ୍ଗମାନଙ୍କର ରାଜଧାନୀ ଥିଲା। ରାଜରାଜ ଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଚୋଡ଼ଗଙ୍ଗ ଦେବ 70 ବର୍ଷ କାଳ ଶାସନ କରିଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର। ସେ ବାରଙ୍ଗ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ, କଟକ ଜିଲ୍ଲାର ଛତିଆଠାରେ ଥିବା ଠାରେ ଦୁର୍ଗମାନ ନିର୍ମାଣ ସେ କରିଥିଲେ। ସେ ନିଜକୁ ମହାରାଜାଧିରାଜ, ତ୍ରିକୋଣାଧିପତି, ଶ୍ରୀଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ଚୋଡ଼ଗଙ୍ଗ ଦେବ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ଦାସଗବା ଅଭିଲେଖରୁ ଜଣାପଡ଼େ ଯେ ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କେଉଁ ଅଭିଲେଖରୁ ଯଦି ଏକ୍ଜାମରେ କ୍ୱେଶ୍ଚନ୍ ଆସେ? ଦାସଗବା। ସେ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରୂପେ ଆଦାୟ କରୁଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ମଧ୍ୟ ଆବିଷ୍କାର କରିଥିଲେ। ସେ ତାଙ୍କ ସମୟରେ ସେ କ'ଣ କ'ଣ କରିଥିଲେ, ମୁଁ ସେଗୁଡ଼ା ପଏଣ୍ଟ ୱାଇଜ୍ କରିକି ଲେଖିଛି। ଭାବୁଛି ଆପଣମାନଙ୍କର ଏସବୁ ହେଲ୍ପଫୁଲ୍ ହେବ। ତାଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶା ଆସିଥିଲେ। ଏଇଟା ବି ବହୁତ କ୍ୱେଶ୍ଚନ୍ ଆସିଛି। ତାଙ୍କ ଚୋଡ଼ଗଙ୍ଗ ଦେବଙ୍କ ସମୟରେ କେଉଁ ବୈଷ୍ଣବ ଧର୍ମର କେଉଁ ପ୍ରଚାରକ ଓଡ଼ିଶା ଆସିଥିଲେ? ଆନ୍ସର୍ ହେବ ରାମାନୁଜ। ସେ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଓ ଶିବାଜଳମ ଠାରେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କର ରାଣୀ ଥିଲେ କିଏ? କସ୍ତୁରୀ କାମୁଦିନୀ, ଯିଏକି କସ୍ତୁରୀ କାମୁଦିନୀ ଟିକାଲି ଠାରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଆସିଲା କିଏ? ନଙ୍ଗୁଳା ନନା, ସରି ଭୁଲ କହିଲି, କ୍ଷମା କରିବେ। ଚୋଡ଼ଗଙ୍ଗ ଦେବଙ୍କ ପରେ ଆସିଲେ କିଏ? ପ୍ରଥମ ନରସିଂହ ଦେବ। ପ୍ରଥମ ନରସିଂହ ଦେବ ଥିଲେ ଗଙ୍ଗବଂଶର ଏକ ପ୍ରଖ୍ୟାତ ନରପନ୍ତି। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଓଡ଼ିଶା ଇତିହାସରେ ଲାଙ୍ଗୁଳା ନରସିଂହ ଦେବ ରୂପେ ପରିଚିତ। ସେ ବଙ୍ଗର ଶାସକ ତୁଖିଲ ଖାଁଙ୍କୁ ପରାସ୍ତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଓ ମେଦିନୀପୁର ରାଜ୍ୟରେ ମିଶାଇଥିଲେ। ସେ ତେଲେଙ୍ଗାନାର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ। ତାପରେ ଆସିଲା, ସେ ସଂସ୍କୃତ ସାହିତ୍ୟରେ ପାଣ୍ଡିତ୍ୟ ଥିଲେ ପ୍ରଥମ ନରସିଂହ ଦେବ, ଯାହାକୁ ଆମେ ଓଡ଼ିଶାରେ ଲାଙ୍ଗୁଳା ନରସିଂହ ଦେବ ରୂପେ ଜାଣିଛନ୍ତି। ବିଦ୍ୟାଧର ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ ବିଦ୍ୟାଧର। ତାପରେ କ'ଣ ହେଲା? ବ୍ୟାସର ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ସେ ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସେ ସମୟରେ ରଚିତ ହୋଇଥିଲା ଯେଉଁଟାକି ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣର ରଚୟିତା କିଏ ଥିଲେ? ବିଶ୍ୱନାଥ କବିରାଜ ତାଙ୍କର ସମସାମୟିକ ଥିଲେ। କାହାର? ପ୍ରଥମ ନରସିଂହ ଦେବଙ୍କର ସମସାମୟିକ ଥିଲେ ବିଶ୍ୱନାଥ କବିରାଜ। ସେ କି ସାହିତ୍ୟ ଦର୍ପଣ ରଚନା କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟବର୍ତ୍ତୀ ସରି ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଭୁବନେଶ୍ୱରର ସଦାଶିବ ମଠ ସେ ନିର୍ମାଣ କରିଥିଲେ। 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା। ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ମନ୍ଦିରର ପୂର୍ବ ଦ୍ୱାର ସାମ୍ନାରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ପାଇଁ ଥିବା ଚାରୋଟି ଦ୍ୱାର ମଧ୍ୟରେ ଦକ୍ଷିଣ ଦ୍ୱାରକୁ କୁହାଯାଏ ଅଶ୍ୱ ଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତୀ ଦ୍ୱାର, ପୂର୍ବ ଦ୍ୱାରକୁ ସିଂହ ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର କୁହାଯାଏ। ପ୍ରଥମ ନରସିଂହ ଦେବଙ୍କର ସମୟରେ ଏତିକି ଆମର କାରୁକାର୍ଯ୍ୟ ଯେଉଁଟା ହେଇଛି। ଚୋଡ଼ଗଙ୍ଗ ଦେବଙ୍କର ସମୟରେ ଜଗନ୍ନାଥ ମନ୍ଦିରର ଯାହା ଯାହା ହେଇଛି, ସେ ପଏଣ୍ଟ ୱାଇଜ୍ ଲେଖିଦେଇଛି। ଭାବୁଛି ଆପଣମାନଙ୍କୁ ଏ ନୋଟ୍ଟି ହେଲ୍ପଫୁଲ୍ ହେବ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ରେ ସାହାଯ୍ୟ କରିବ। Thank you friends. ଆମର ଯେଉଁଟାକି ପ୍ରଥମେ ଗଙ୍ଗବଂଶର ରାଜାମାନଙ୍କ ମଧ୍ୟରୁ ଚୋଡ଼ଗଙ୍ଗ ଦେବ, ତାପରେ ଆସିଲା କି ପ୍ରଥମ ନରସିଂହ ଦେବ। ଏଇ ଦୁଇ ଜଣ ରାଜାଙ୍କ ସମୟରେ ବହୁତ କୀର୍ତ୍ତି ଆମର ହୋଇଥିଲା ତାଙ୍କର ସମୟରେ। ତାପରେ ଯେଉଁ ରାଜାମାନେ ରହିଲେ, ତାଙ୍କ ପରେ ରାଜା ରହିଲେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ଚତୁର୍ଥ ଭାନୁଦେବ। ତାଙ୍କ ସମୟରେ ଏତେ ମାତ୍ରାରେ କୌଣସି କୃତି ପ୍ରଚଳନ ହୋଇନଥିଲା, ଯାହାଫଳରେ ତାଙ୍କ ବିଷୟରେ ଅଳ୍ପ, ତାଙ୍କ ବିଷୟରେ କୌଣସି ବିବରଣୀ କିମ୍ବା ତଥ୍ୟ ମିଳିନାହିଁ। ତେଣୁ ଆମର ଗଙ୍ଗବଂଶର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରାଜା ରହିଥିଲେ, ଯିଏକି ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ। ଏଇ ଦୁଇ ଜଣଙ୍କ ମଧ୍ୟରୁ କ୍ୱେଶ୍ଚନ୍ ବହୁତ ସାରା ଆସେ। ଆଉ ବି ବେଳେବେଳେ ବହୁତ ଯୋଡ଼ା କ୍ୱେଶ୍ଚନ୍ ବି ଦେଖିଥିବେ, ଅନେକ ପରୀକ୍ଷାରେ ପଡ଼ିଯାଇଥାଏ କି ପ୍ରଥମ ନରସିଂହ ଦେବଙ୍କ ପରେ କେଉଁ ରାଜାମାନେ ଶାସନ କରୁଥିଲେ। ତ ସେଇଗୁଡ଼ାକ ଟିକେ ଭଲ ଭାବରେ ଟିକେ ଆପଣମାନେ ଦେଖି କରିକି ଯିବେ। ଏକ୍ଜାମ୍ ବେଳକୁ ଟିକେ ମନେ ରଖିବେ ତାଙ୍କ ପରେ କେଉଁ କେଉଁ ରାଜା ଆସିଛନ୍ତି। ତ ଏଇସବୁ ପଡ଼ିବ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ସୂର୍ଯ୍ୟବଂଶ।